ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ 22 ଜାନୁଆରୀ 2024ରେ ଅଯୋଧ୍ୟାରେ ରାମଲାଲାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ ଏବଂ ସେହି ମୂର୍ତ୍ତି ପ୍ରତିଷ୍ଠା ଉପଲକ୍ଷେ ବହୁତ ଶ୍ରଦ୍ଧାଳୁ ଏବଂ ଭକ୍ତ ମଧ୍ୟ ସେଠି ଭିଡ଼ ଜମେଇବେ ଏବଂ ରାମଲାଲାଙ୍କୁ ଦର୍ଶନ କରିବେ। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣନ୍ତି, ଯେଉଁଠି ଏବେ ଅଯୋଧ୍ୟାରେ ରାମ ମନ୍ଦିର ହୋଇଛି ତା ପୂର୍ବରୁ ଏକ ମସଜିଦ ଥିଲା ଏବଂ ସେଇ ମସଜିଦକି ଭାଙ୍ଗିକି ଏବେ ରାମ ମନ୍ଦିର ତିଆରି ଯାଇଛି। କିନ୍ତୁ ଜାଣନ୍ତି ସାଙ୍ଗମାନେ, ସେଇ ମସଜିଦ ପୂର୍ବରୁ ମଧ୍ୟ ଏକ ରାମ ମନ୍ଦିର ରହିଥିଲା ଏବଂ ସେଇ ରାମ ମନ୍ଦିରକୁ ଭାଙ୍ଗିକି ମସଜିଦ ତିଆରି ଯାଇଥିଲା। ଏବଂ ସାଙ୍ଗମାନେ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଯେ କେମିତି ରାମ ମନ୍ଦିରକୁ ଭାଙ୍ଗିକି ମସଜିଦ ତିଆରି ଯାଇଥିଲା ଏବଂ ମସଜିଦକି ଭାଙ୍ଗିକି ରାମ ମନ୍ଦିର କେମିତି ତିଆରି ଗଲା। ୟାର ସମ୍ପୂର୍ଣ୍ଣ ପଛର ଷ୍ଟୋରି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଯେ ରାମ ମନ୍ଦିରର ପଛର ଷ୍ଟୋରି କ'ଣ ଥିଲା। ଦଶରଥ ଏବଂ ରାମଚନ୍ଦ୍ରଙ୍କ ପୂର୍ବଜ ଦେବସ୍ନାନଙ୍କ ପୁଅ ବ୍ୟବସ୍ୱତ ମନୁ ସର୍ବେ ପ୍ରଥମେ ଅଯୋଧ୍ୟାକୁ ସ୍ଥାପନ କରିଥିଲେ ଏବଂ ତାପରେ ସୂର୍ଯ୍ୟବଂଶୀ ଦଶରଥ କିଛି ସମୟ ପର୍ଯ୍ୟନ୍ତ ସେହି ଅଯୋଧ୍ୟାରେ ମଧ୍ୟ ରାଜୁତି କରିଥିଲେ ଏବଂ ତାପରେ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର ମଧ୍ୟ ସେ ଅଯୋଧ୍ୟାରେ କିଛି ସମୟ ପର୍ଯ୍ୟନ୍ତ ରାଜୁତି କରିଥିଲେ। ଏବଂ ଯେତେବେଳେ ରାମଚନ୍ଦ୍ର ସେଇ ଅଯୋଧ୍ୟାରେ ରାଜୁତି କରୁଥିଲେ, ସେତେବେଳେ ଅଯୋଧ୍ୟା ଦେଖିବାକୁ ବହୁତ ସୁନ୍ଦର ଥିଲା, ଯାହାକି ଅଯୋଧ୍ୟାକୁ ସ୍ୱର୍ଗ ସହିତ ତୁଳନା କରାଯାଉଥିଲା। ଏବଂ ଯେତେବେଳେ ରାମଚନ୍ଦ୍ର ଜଳ ସମାଧି ନେଲେ ବା ଯେତେବେଳେ ରାମଚନ୍ଦ୍ର ନିଜର ଦେହ ତ୍ୟାଗ କଲେ, ତାପରେ ସେଇ ଅଯୋଧ୍ୟା କିଛି ସମୟ ପର୍ଯ୍ୟନ୍ତ ଛାରଖାର ହୋଇଯାଇଥିଲା। ଏବଂ ତାପରେ ରାମଚନ୍ଦ୍ରଙ୍କ ପୁଅ କୁଶ ସେ ଅଯୋଧ୍ୟାକୁ ପୁନର୍ଗଠନ କରିଥିଲେ ଏବଂ ତାପରେ ମଧ୍ୟ ସେ ଅଯୋଧ୍ୟା ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି 44 ପିଢ଼ି ପର୍ଯ୍ୟନ୍ତ ଅଯୋଧ୍ୟାକୁ ସୂର୍ଯ୍ୟବଂଶୀମାନେ ରାଜୁତି କରି ଆସୁଥିଲେ ଏବଂ ତାପରେ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟବଂଶୀମାନେ ରାଜୁତି କରୁଥିଲେ। ସୂର୍ଯ୍ୟବଂଶୀର ଲାଷ୍ଟ ରାଜା ଥିଲେ ମହାରାଜ ବୃହଦଦଲ, ଯିଏକି ମହାଭାରତରେ ଅଭିମନ୍ୟୁଙ୍କ ହାତରେ ମୃତ୍ୟୁବରଣ କରିଥିଲେ। ତାପରେ ଅଯୋଧ୍ୟା ଛାରଖାର ହୋଇଯାଇଥିଲା। ତାପରେ ଈଶାର 100 ବର୍ଷ ପରେ ୟୁଜନର ରାଜା ଚକ୍ରବର୍ତ୍ତୀ ବିକ୍ରମାଦିତ୍ୟ ଅଯୋଧ୍ୟାର ଏକ ଜଙ୍ଗଲରେ ଶିକାର ନିମନ୍ତେ ନିଜ ପ୍ରଜାମାନଙ୍କ ସହିତ ବୁଲୁ ବୁଲୁ ବହୁତ ବାଟ ବୁଲିବା ଫଳରେ ରାଜା ବିକ୍ରମାଦିତ୍ୟଙ୍କୁ ଥକା ଅନୁଭବ ହୋଇଥିଲା ଏବଂ ରାଜା ବିକ୍ରମାଦିତ୍ୟ ସରେଇ ନଦୀ କୂଳରେ ଏକ ଆମ୍ବ ଗଛ ମୂଳରେ ବିଶ୍ରାମ ନେଇଥିଲେ। ଠିକ୍ ସେତିକିବେଳେ ତାଙ୍କ ନଜରକୁ ଏକ ଚମତ୍କାର ନଜର ଆସିଲା। ସେଇ ଚମତ୍କାର ସେ କ'ଣ ଜାଣିବା ପାଇଁ ସେଠାକାର ଆଖପାଖ ମୁନି ଋଷିଙ୍କୁ ପଚାରିବାରେ ଲାଗିଥିଲେ ଏବଂ ପଚାରିବାରୁ ସେ ପାଇଲେ ଯେ ଏହି ଭୂମି ରାମଙ୍କର ଜନ୍ମସ୍ଥାନ। ଏବଂ ରାମଙ୍କର ଜନ୍ମସ୍ଥାନ ଜାଣିବା ପରେ ରାଜା ବିକ୍ରମାଦିତ୍ୟ ରାମଙ୍କର ମନ୍ଦିର ନିର୍ମାଣ କରିଥିଲେ ଏବଂ ଗୋଟେ ମହଲ ମଧ୍ୟ ନିର୍ମାଣ କରିଥିଲେ ଏବଂ ସେ ମହଲ ପାଖରେ ମଧ୍ୟ କୂଅ ଏକ ନିର୍ମାଣ କରିଥିଲେ ଏବଂ ସେ ମନ୍ଦିର ଦେଖିବାକୁ ଅତି ସୁନ୍ଦର ଥିଲା। ବିକ୍ରମାଦିତ୍ୟଙ୍କ ପରେ ବହୁତ ରାଜା ମଧ୍ୟ ଏ ରାମଚନ୍ଦ୍ରଙ୍କର ଅଯୋଧ୍ୟା ରାମଚନ୍ଦ୍ରଙ୍କର ମନ୍ଦିରକୁ ମଧ୍ୟ ଦେଖାରେଖା କରିଥିଲେ। ଏବଂ ତାପରେ ଶୁଙ୍ଗ ବଂଶର ପ୍ରଥମ ଶାସକ ପୁଷ୍ୟମିତ୍ର ଶୁଙ୍ଗ ମଧ୍ୟ ରାମଚନ୍ଦ୍ରଙ୍କର ଏହି ମନ୍ଦିରର କିଛି ସୁଧାର କାର୍ଯ୍ୟ ମଧ୍ୟ କରିଥିଲେ। ଏବଂ ତାପରେ ଈଶାର 1100 ଖ୍ରୀଷ୍ଟାବ୍ଦରେ ଜୟଚାନ୍ଦ ମଧ୍ୟ ରାମଚନ୍ଦ୍ରଙ୍କ ମନ୍ଦିରକୁ ଦେଖାରେଖା କରିଥିଲେ ଏବଂ ବିକ୍ରମାଦିତ୍ୟଙ୍କର ଇନସ୍କ୍ରିପସନ୍ କାଢ଼ିକି ନିଜ ନାମ ଲେଖିଥିଲେ। ଏବଂ ପାଣିପଥ ଯୁଦ୍ଧ ତାପରେ ପରେ ଆରମ୍ଭ ହୋଇଯାଇଥିଲା ଏବଂ ପାଣିପଥ ଯୁଦ୍ଧ ପରେ ପରେ ଜୟଚାନ୍ଦଙ୍କର ମଧ୍ୟ ମୃତ୍ୟୁ। ତାପରେ ମୁଗଲମାନଙ୍କର ଆକ୍ରମଣ ବଢ଼ିଗଲା। ମୁଗଲମାନେ କାଶୀ, ମଥୁରା, ଅଯୋଧ୍ୟା ଲୁଟପାଟ କଲେ ଏବଂ ପୂଜାରୀମାନଙ୍କୁ ମଧ୍ୟ ହତ୍ୟା କରି ମନ୍ଦିର ସବୁ ଭଙ୍ଗାରୁଜା କଲେ। ତାପରେ 1400 ଶତାବ୍ଦୀରେ ମୁଗଲମାନେ ହିନ୍ଦୁସ୍ଥାନରେ ରାଜୁତି କଲେ ଏବଂ ମୁଗଲମାନେ ଅଯୋଧ୍ୟା ଏବଂ ରାମ ମନ୍ଦିର ନଷ୍ଟ କରିବା ପାଇଁ ବହୁତ ଅଭିଯାନ ମଧ୍ୟ ଚଲାଇଲେ। ତାପରେ 1527 28ରେ ରାମ ମନ୍ଦିର ଭଙ୍ଗା ଦିଆଗଲା ଏବଂ ସେ ବାବରଙ୍କ ଆଦେଶ ଦ୍ୱାରା ବାବୁରୀ ମସଜିଦ ତିଆରି ଗଲା। ତାପରେ ଆକବରଙ୍କ ସମୟରେ ମଧ୍ୟ ହିନ୍ଦୁମାନେ ସେ ମସଜିଦ ପାଖରେ ଏକ ଚବୁତର ପାଖରେ ରାମଙ୍କର ପୂଜାର୍ଚ୍ଚନା କରୁଥିଲେ। ଏବଂ ତାପରେ ଇଂରେଜଙ୍କ ସମୟରେ ମଧ୍ୟ ସେଇ ବାବୁରୀ ମସଜିଦ ପାଖରେ ଏକ ଚବୁତର ପାଖରେ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରୁଥିଲେ ହିନ୍ଦୁମାନେ। ତାପରେ 1885ରେ ମହେନ୍ଦ୍ର ରଘୁବର ଦାସ ଚବୁତରରେ ଏକ ରାମଚନ୍ଦ୍ରଙ୍କର ମୂର୍ତ୍ତିକୁ ପୂଜା କରିବା ପାଇଁ କୋର୍ଟରେ ଅନୁମତି ମାଗିଥିଲେ, ତାହା ବି ଖାରଜ କରାଯାଇଥିଲା। ତାପରେ 1949 ମସିହାରେ ବାବୁରୀ ମସଜିଦ ଭଗବାନ ରାମଚନ୍ଦ୍ରଙ୍କର ଏକ ମୂର୍ତ୍ତି ବାହାରିଥିଲା। ରାମଚନ୍ଦ୍ରଙ୍କର ମୂର୍ତ୍ତି ବାହାରିବାରୁ ହିନ୍ଦୁ ଏବଂ ମୁସଲିମମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ତାପରେ ୟୁପି ସରକାର ସେହି ଜାଗା ପାଇଁ ବିବାଦ ହୋଇଥିବାରୁ ସେହି ଜାଗାକୁ ଯିବାକୁ ହିନ୍ଦୁ ଏବଂ ମୁସଲିମମାନଙ୍କୁ ରୋକ ଲଗାଇ ଦେଇଥିଲେ। ତାପରେ 1950 ମସିହାରେ ଫିରୋଜାବାଦ କୋର୍ଟରେ ସେକେଣ୍ଡ ଦର୍ଜି ଦାଖଲ କରାଯାଇଥିଲା। ସେହି ଦର୍ଜିରେ ଲେଖାଥିଲା ବିବାଦିତ ଜାଗାରେ ରାମଚନ୍ଦ୍ରଙ୍କର ମୂର୍ତ୍ତି ପୂଜା କରିବା ପାଇଁ ଅନୁମତି ମଗା ଦିଆଯାଇଥିଲା, ତା ମଧ୍ୟ ଖାରଜ କରାଯାଇଥିଲା। ତାପରେ 1959 ମସିହାରେ ନିର୍ମୋହୀ ଆଖଡ଼ାଙ୍କ ଦ୍ୱାରା ତୃତୀୟ ଦର୍ଜି ଦାଖଲ କରାଯାଇଥିଲା। ସାଙ୍ଗମାନେ, ନିର୍ମୋହୀ ଆଖଡ଼ା ହେଉଛନ୍ତି ଯିଏ ସର୍ବେ ପ୍ରଥମେ ରାମଚନ୍ଦ୍ରଙ୍କର ମନ୍ଦିର ବିବାଦକୁ ସର୍ବସମ୍ମୁଖରେ ରଖିଥିଲେ। ତାପରେ 1 ଫେବୃଆରୀ 1986 ମସିହାରେ ଫିରୋଜାବାଦ କୋର୍ଟ ଦ୍ୱାରା ବିବାଦିତ ଜାଗାରୁ ରୋକ ହଟାଯାଇଥିଲା ଏବଂ ସେହି ବିବାଦିତ ଜାଗାରେ ହିନ୍ଦୁ ଏବଂ ମୁସଲିମମାନଙ୍କୁ ସେହି ଜାଗାରେ ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ମିଳିଥିଲା। ତାପରେ 6 ଡିସେମ୍ବର 1992 ମସିହାରେ VHP ଆଉ ଶିବସେନା ସମେତ ଅନ୍ୟ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବାବରି ମସଜିଦ ଭଙ୍ଗାଯାଇଥିଲା। ତାପରେ ସାମ୍ପ୍ରଦାୟିକ ହିଂସା ଦେଖାଯାଇଥିଲା। ସେହି ସାମ୍ପ୍ରଦାୟିକ ହିଂସାରେ 2000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ତାପରେ ସେହି ବିବାଦୀୟ ଜାଗାକୁ ନେଇକି ବହୁ ଦିନ ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ବିଚାର ଚାଲୁ ରହିଲା। ତାପରେ 9 ନଭେମ୍ବର 2019 ମସିହାରେ ସବୁ ପ୍ରତିକ୍ରିୟାର ଅନ୍ତ ଘଟିଲା। ସୁପ୍ରିମକୋର୍ଟ ଏହା ଶୁଣାଣି କଲେ କି ଯେଉଁ ଜାଗାରେ ଏବେ ବାବରି ମସଜିଦ ରହିଅଛି, ସେହି ଜାଗାରେ ରାମ ମନ୍ଦିର ନିର୍ମାଣ ପାଇଁ। ତାପରେ ରାମ ମନ୍ଦିର ନିର୍ମାଣ ପାଇଁ 2.77 ଏକର ଜାଗା ସୁପ୍ରିମକୋର୍ଟଙ୍କ ଦ୍ୱାରା ଅନୁମତି ଦିଆଗଲା। ତାପରେ ମୁସଲିମମାନଙ୍କୁ ମସଜିଦ ନିର୍ମାଣ ପାଇଁ 5 ଏକର ଜାଗା ଅନ୍ୟ ଏକ ସ୍ଥାନରେ ଦିଆଗଲା। ତାପରେ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ତାପରେ ରାମ ମନ୍ଦିର ନିର୍ମାଣ କରାଗଲା ଏବଂ ନିର୍ମାଣ ସରିକି ଏବେ ରାମଲାଲାଙ୍କର ଏବେ ମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି। ସାଙ୍ଗମାନେ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ରାମ ମନ୍ଦିର କେମିତି ନିର୍ମାଣ କରାଯାଇଥିଲା। ଆପଣମାନଙ୍କୁ ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।